এইটা পুনা ডঙ্গাটি না না এটা ধোয়াটা না না পুনাটা ସବୁ ନୂଆ ପୁରୁଣାରେ କଣ ଅଛି ରେ? ତମ ପାଇଁ ତିଆରି ହଉଛି ଟାଟା ସିରିଏଲ ବନ 3,500 ପଡ଼ିଛା ଏଠି 6 ଜାଗା ଦେବି ବୁଲିଛା ସେପଟେ ଜାଗା ନାହିଁ ଡଙ୍ଗା ଖାଲି ବାହାର ପଟରେ ଖଟିଆ ହେଇଛି ଆରେ ହେଇରେ ପିଲା ଆମର ଏଇଠି ଅଛନ୍ତି ହଁ ପରା ଅଛନ୍ତି ଏଠି କହିଦିଅ ତ ଏଗାରଟା ଚାଲିଛି ଗୋଟେ ଫଟୋ ଉଠେଇ ପାଖରେ ଅଛୁ ହେଲା ଏଇ ପାଖରେ ଅଛୁ ଫଟୋ ଉଠେଇ ଫଟୋ ଉଠେଇ ଆସ ସେ ବିପଦ ଉଠୁଛନ୍ତି ଅଟିଆ ନାହିଁ ବା ଆମ୍ବିଲା ପିଲା ଠିଆ ଭାଇ ଢେରା ଦେଇକି ସେ ସେପଟକୁ ଉଠିନା ଗୋଟେ ସେପଟେ ଉଠିଦବା ସମସ୍ତେ ଢେରା ଦେଇକି